ସୁନ୍ଦରଗଡ଼ ପାଖ ସୀମଡେକା ଉରି ଜଙ୍ଗଲରୁ ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବୀରମିତ୍ରପୁରର ହକି ଖେଳାଳି ଶ୍ରଦ୍ଧା ଓ ଝାଡ଼ଖଣ୍ଡ ବାଂଶୋର ସୁନନ୍ଦିନୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲା ପରିବାର। ଶିବରାଜ ସିଂ ଚୌହାନଙ୍କ ସମାଲୋଚନା କାଳିଆ ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ। ବଂଶବାଦ ନେଇ କଂଗ୍ରେସକୁ ଘେରିଲେ ବିଜେଡି କହିଲା ଆମ ଯୋଜନାକୁ ଆପଣାଇଛି କେନ୍ଦ୍ର। କଟକ ଖାନଗରରେ ଯୁବକଙ୍କୁ ହତ୍ୟା ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବାଦାମବାଡ଼ି ପୋଲିସ। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଲେ ଡିସିପି। ଦକ୍ଷିଣ ଏବଂ ପଶ୍ଚିମ ଭାରତରେ ଜଳପ୍ରଳୟ। ପ୍ରବଳ ବର୍ଷା ଏବଂ ବନ୍ୟାରେ 150ରୁ ଅଧିକ ଲୋକଙ୍କ ପ୍ରାଣହାନୀ। ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା। ନୂଆ ରୂପରେ ଜନପ୍ରତିନିଧି। ମକା କ୍ଷେତରେ ପଶି କୀଟନାଶକ ସ୍ପ୍ରେ କଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଦିବ୍ୟାଙ୍ଗ ଛାତ୍ରଙ୍କୁ ଜୋତା ପିନ୍ଧାଇ ଦେଲେ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନୂଆ ଖେଳାଳିଙ୍କ ଉପରେ ରହିବ କୋହଲିଙ୍କ ନଜର।